ମହାଙ୍ଗା ପୁଲିସ କାହା ପାଇଁ? ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ନା ପ୍ରତାପ ଜେନାଙ୍କର ଏଜେଣ୍ଟ ଭଳିଆ କାମ କରିବା ପାଇଁ? ଦୟାକରି ଟିକେ ଭିଜୁଆଲ ଆଣନ୍ତୁ, ଦୟାକରି ଟିକେ ଭିଜୁଆଲ ଆଣନ୍ତୁ ଯେ କୁଆପାଳରେ କ'ଣ ଘଟିଥିଲା। ଇଏ ହେଉଛନ୍ତି ରାମଚନ୍ଦ୍ର ବେହେରା। ଦେଖନ୍ତୁ ତାଙ୍କୁ ଦୋକାନ ଘରୁ ବିଡ଼ିକି ଆଣିକି କିଭଳି ଭାବେ ମାଡ଼ ମାରୁଛନ୍ତି। ଏମାନେ ସବୁ ବିଜେଡ଼ିର ନେତା ଏବଂ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ବାହାରକୁ ଦୋକାନ ଘରକୁ ଆଣିକି ଜଣେ 64 ବର୍ଷର ବୃଦ୍ଧଙ୍କୁ ଏମିତି ମାଡ଼ ମାରୁଛନ୍ତି। ଇଏ ହେଉଛି ଭିଜୁଆଲରେ କଏଦ, ସାରା ରାଜ୍ୟବାସୀ ଦେଖୁଥିବା ଇଏ ହେଉଛି ଦୃଶ୍ୟ। ଏବଂ ଦେଖନ୍ତୁ କେଉଁଭଳି ଭାବେ ତାଙ୍କୁ ହାକିଲ କରାହେଉଛି, ତାଙ୍କୁ ମାଡ଼ ମରାହେଇଛି, ତାଙ୍କ ମୁଣ୍ଡ ବି ଫାଟି ଯାଇଥିଲା। ଏବେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଯିଏ ମାଡ଼ ଖାଇଲେ ତାଙ୍କ ନାଁରେ ଓଲଟା କେସ୍ ଦେଇଦେଇଛନ୍ତି। ଏବଂ ମହାଙ୍ଗା ପୁଲିସ ଯେଉଁ ଏଫ୍ଆଇଆର୍ ଦାୟର କରିଛି, ଯେଉଁ ମିଛ ଏଫ୍ଆଇଆର୍ କୁହାଯାଇପାରିବ, ସେଥିରେ କ'ଣ କ'ଣ ଦଫା ଲାଗିଛି ଟିକେ ଆଣନ୍ତୁ ସ୍କ୍ରିନ୍କୁ। ରାମଚନ୍ଦ୍ର ବାବୁଙ୍କ ନାଁରେ କ'ଣ କ'ଣ ଦଫା ଲାଗିଛି? ଦଫା ଲାଗିଛି 307 ଅର୍ଥାତ୍ ହତ୍ୟା ଉଦ୍ୟମ। ଦୟାକରି ସେ ସ୍କ୍ରିନ୍କୁ ଆଣନ୍ତୁ କ'ଣ କ'ଣ ଦଫା ଲାଗିଛି। ଦଫା 307 ଦେଖନ୍ତୁ, ରାମଚନ୍ଦ୍ର ବାବୁଙ୍କ ନାଁରେ ଦଫା 294 ଅର୍ଥାତ୍ ଅଶ୍ଳୀଳ କାର୍ଯ୍ୟ, ଦଫା 307 ହତ୍ୟା ଉଦ୍ୟମ, ଦଫା 324 ବିପଦପୂର୍ଣ୍ଣ ଅସ୍ତ୍ରରେ ଆଘାତ, ଦଫା 324, ଦଫା 392 ଲୁଣ୍ଠନ ବା ଡକାୟତି, ଦଫା 24 ବହୁ ବ୍ୟକ୍ତିଙ୍କ ଦ୍ୱାରା ଆକ୍ରମଣ, ଏବଂ ଦଫା 354 ଅସଦାଚରଣ। ଇଏ ସବୁ ସେଦିନ କୁଆଡ଼େ ରାମଚନ୍ଦ୍ର ବାବୁ କରିଛନ୍ତି, କିନ୍ତୁ ଭିଜୁଆଲରେ ଯାହା ସିଏ ଆଉ ଗୋଟେ କଥା କହୁଛି। ଏଠି ପ୍ରଶ୍ନ ଆସୁଛି, ପ୍ରଶ୍ନ ନମ୍ବର 1, ଇଏ ପ୍ରଶ୍ନ ସେ ପୁଲିସ ବାବୁଙ୍କୁ ଯିଏ ଏଫ୍ଆଇଆର୍ କରିଛନ୍ତି, ଏ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ଏଠି ଆକ୍ରମଣ କରିଛନ୍ତି। ପ୍ରଶ୍ନ ନମ୍ବର 1, ଯେ କାହାକୁ ହତ୍ୟା ଉଦ୍ୟମ କରିଥିଲେ ରାମଚନ୍ଦ୍ର, ଯାହା ଦଫା 307 ଲାଗିଛି। ପ୍ରଶ୍ନ ନମ୍ବର 2, କେଉଁ ଅସ୍ତ୍ରରେ ଆଘାତ କରିଥିଲେ ରାମଚନ୍ଦ୍ର ବାବୁ, ଆଉ ସେ ଅସ୍ତ୍ରକୁ ପୁଲିସ ସିଜ୍ କରିଛି କି? ଯଦି ସିଜ୍ କରିଛି ମହାଙ୍ଗା ପୁଲିସ, ସସା ଜୁଟେଇକି ଦେଖଉ ଯେ କେଉଁ ଅସ୍ତ୍ରରେ ଆଘାତ କରିଥିଲେ ରାମଚନ୍ଦ୍ର ବାବୁ, କାହାକୁ ଆଘାତ କରିଥିଲେ। ପ୍ରଶ୍ନ ନମ୍ବର 3, ଯେଉଁ ପ୍ରଶ୍ନ ଆସୁଛି ଯେ ଭିଜୁଆଲରେ ରାମଚନ୍ଦ୍ର ବାବୁ ଏକା ଅଛନ୍ତି, ଏକା ଅଛନ୍ତି, ତାହେଲେ ସଂଘବଦ୍ଧ ଭାବେ ଆକ୍ରମଣ କରିବା କଥା ଇଏ ଗପ ନା ନାହିଁ, ଇଏ ମିଛ ନା ନାହିଁ, ଆପଣ ଡିସାଇଡ଼ କରନ୍ତୁ। ପ୍ରଶ୍ନ ନମ୍ବର 4, ରାମଚନ୍ଦ୍ର ବାବୁ ଏକା ଥିଲେ, ଆଜ୍ଞା ଡକାୟତି କେମିତି କଲେ, ଡକାୟତି କାହାର କଲେ? ଆଜ୍ଞା ତାଙ୍କର ନିଜର ଚୋରି ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି, ଟଙ୍କା କ୍ୟାସ୍, ତାହେଲେ ସେ କାହାର ଡକାୟତି କଲେ? ଏବଂ କ'ଣ ଏମିତି ଅଶ୍ଳୀଳ କାର୍ଯ୍ୟ କଲେ ଯେ ଦଫା 294 ଲାଗିଲା? ଏ ତମାମ ପ୍ରଶ୍ନ ଆସୁଛି, ଏବଂ ଇଏ ପ୍ରତାପ ଜେନାଙ୍କ ଇସାରାରେ ରାମଚନ୍ଦ୍ର ବାବୁଙ୍କୁ ଫସାଇବା ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର। ଖାଲି ଏଇ ଘଟଣାରେ ନୁହଁ, ପୁଲିସ ଏଠି ଏଜେଣ୍ଟ ଭଳିଆ କାମ କରିଛି, ଏବଂ କାହା ନିର୍ଦ୍ଦେଶରେ ପ୍ରତାପ ଜେନାଙ୍କୁ ଘଣ୍ଟ ଘୋଡ଼େଇଛି, କାରଣ ଯେତେବେଳେ CDR ସ୍ପଷ୍ଟ ଭାବେ ପ୍ରମାଣ ଥିଲା ଯେ ଜଣେ ଆଇନ ମନ୍ତ୍ରୀ ପ୍ରତାପ ଜେନା କଥା ହେଉଥିଲେ କାବୁଆ ସହିତ, ସବୁ ପ୍ରମାଣ ସହିତ କେମିତି କ୍ଲିନ୍ ଚିଟ୍ ଦିଆଯାଇଥିଲା। ଯେଉଁ ବାବୁ ଏବେ ଅଛନ୍ତି SDPO ସାଲେପୁରର, ସିଏ କେମିତି କ୍ଲିନ୍ ଚିଟ୍ ଦେଇଥିଲେ, ଇଏ ତମାମ ପ୍ରଶ୍ନ ଆସୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।